ବ୍ଲକସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ କାଶୀପୁର। 71ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କାଶୀପୁର ନେହେରୁ ଯୁବକ ସଂଘ ତରଫରୁ ଏକ ବ୍ଲକସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ସର୍ବମୋଟ 32ଟି ଦଳ ଭାଗ ନେଇଥିଲେ। ପୁହୁଣ୍ଡି ଦଳ ଓ କାଶୀପୁର ଏ ଦଳ ମଧ୍ୟରେ ଗ୍ରାଣ୍ଡ ଫାଇନାଲ ହୋଇଥିଲା। ଏହି ପ୍ରତିଯୋଗିତାର ମୂଳ ଉଦ୍ଦେଶ୍ୟ ଜାତି ଧର୍ମ ନିର୍ବିଶେଷରେ କାଶୀପୁର ବ୍ଲକର ସମସ୍ତ ଯୁବପିଢ଼ିଙ୍କୁ ଭାଇଚାରା ଓ ସଦ୍ଭାବନାର ସ୍ଥାପନ ନିମନ୍ତେ ଆୟୋଜିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟଟି ପ୍ରାୟ 11 ଦିନ ଧରି ଚାଲିଥିଲା। ଆୟୋଜକ ଭାବେ ଘରୋଇ ନେହେରୁ ଯୁବକ ସଂଘ ତରଫରୁ ଋଷଭ, ଜିତେଶ, ଭେଙ୍କଟେଶ, ବଳରାମ, ଦୀପୁ ଓ ଦେବୀଲାଲ ନାୟକ ପ୍ରମୁଖ ଟୁର୍ଣ୍ଣାମେଣ୍ଟଟିକୁ ପରିଚାଳନା କରିଥିଲେ। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ଗହଣରେ ଏହି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ପୁହୁଣ୍ଡି ସହ କାଶୀପୁର ଏ ଏହି ଦୁଇ ଦଳ ମଧ୍ୟରେ ଅତି ସଂଘର୍ଷପୂର୍ଣ୍ଣ ଓ ରୋମାଞ୍ଚକର ପ୍ରଦର୍ଶନୀ ଦେଖିବାକୁ ପାଇଥିଲେ ଦର୍ଶକେ। ବିଏସ୍ଏଫ୍ 68 ଆଇକୋ ବେଟାଲିୟନ ଯବାନଙ୍କ କଡ଼ା ସୁରକ୍ଷା ଘେରରେ ଅତି ଶୃଙ୍ଖଳାର ସହ ଦର୍ଶକେ ଉତ୍ସାହିତର ସହ ମ୍ୟାଚ୍ଟିକୁ ଉପଭୋଗ କରିଥିଲେ। କାଶୀପୁର ପଞ୍ଚାୟତ ସମିତି ଅଧିକାରୀ ଶ୍ରୀ ସୁଧାକର ରୋହିତ, ବିଏସ୍ଏଫ୍ କମାଣ୍ଡାଣ୍ଟ ଅଫିସର ଶ୍ରୀ ଦେବୀଶ କୁମାର, ଜେପି ଶ୍ରୀମତୀ ରତ୍ନମାଳା ପରିଛା ଓ କାଶୀପୁର ସରପଞ୍ଚ ଶ୍ରୀମତୀ ବିମଳା ମାଝୀ ଏହି ଫାଇନାଲ ମ୍ୟାଚ୍ର ମୁଖ୍ୟ ଆକର୍ଷଣୀୟ ଅତିଥିମାନେ ଉଭୟ ଦଳର ଖେଳାଳିମାନଙ୍କୁ କରମର୍ଦ୍ଦନ କରି ଶ୍ରେଷ୍ଠ ପ୍ରଦର୍ଶନୀ ନିମନ୍ତେ ଉତ୍ସାହିତ କରିଥିଲେ। ଆୟୋଜକଙ୍କ ତରଫରୁ ମହାନ ଭାଗବତ ଗୀତା ଉପସ୍ଥିତ ସମସ୍ତ ଅତିଥିଙ୍କୁ ଉପହାର ଭେଟି ଦିଆଯାଇଥିଲା। ଏହିଭଳି ଗ୍ରାଣ୍ଡ ଫାଇନାଲ ବିଜେତା ଦଳ ପୁହୁଣ୍ଡିକୁ 20,000 ରାଶି ସହ ଚାମ୍ପିୟନ ଟ୍ରଫି ଏବଂ ମାନପତ୍ର ଓ ରନର କାଶୀପୁର ଏ ଦଳକୁ 12,000 ରାଶି ସହ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।